ବିହାର ଉପମୁଖ୍ୟମନ୍ତ୍ରୀ ବିଜୟ କୁମାର ସିହ୍ନା ଶନିବାର ଆର୍ଜେଡି ନେତା ତେଜସ୍ୱୀ ଯାଦବଙ୍କୁ ଆକ୍ରମଣ କରିବା ସହ ସେ ଶୂନ୍ୟରେ ଆଉଟ୍ ହେବା କଥା କହିଛନ୍ତି। ଉପମୁଖ୍ୟମନ୍ତ୍ରୀ କହିଛନ୍ତି ଯେ 2010 ନିର୍ବାଚନରେ ବିହାରର ଲୋକମାନେ ଆର୍ଜେଡିକୁ 22-23 ଆସନରେ ସୀମିତ ରଖିଥିଲେ ଏବଂ ସେତେବେଳେ କୌଣସି ସମୀକରଣ କାମ କରିନଥିଲା। ସେ 2025 ବିଧାନସଭା ନିର୍ବାଚନରେ 25 ସିଟ୍ ମଧ୍ୟ ପାର ହୋଇପାରିବେ ନାହିଁ। ଅପରାଧୀ ଏବଂ ଦୁର୍ନୀତିଗ୍ରସ୍ତଙ୍କୁ ସୁରକ୍ଷା ଦେବା ପାଇଁ ସେ ଯେଉଁ ପଥ ଆରମ୍ଭ କରିଛନ୍ତି ତାହା ତାଙ୍କ ପାଇଁ କ୍ଷତି ପହଞ୍ଚାଇବ। ତେବେ ବିଜୟ କୁମାର ସିହ୍ନା ଅଭିଯୋଗ କରିଛନ୍ତି ଯେ ତେଜସ୍ୱୀ ଯାଦବ ଦେଶକୁ ଦୁର୍ବଳ କରୁଥିବା ଲୋକଙ୍କ ସହ ପାଦ ମିଶାଇ ଚାଲୁଛନ୍ତି। ତାଙ୍କୁ ବିଭାଜନକାରୀ ରାଜନୀତିରେ ଖେଳ ଖେଳିବା ପାଇଁ ମୂଲ୍ୟ ଦେବାକୁ ପଡ଼ିବ। ସେ ଭୟଭୀତ, ତେଣୁ ସେ କାହାର ସାହାଯ୍ୟ ଖୋଜୁଛନ୍ତି। ସେ କହିଛନ୍ତି ଯେ ଯେଉଁମାନଙ୍କର ନିଜ ଉପରେ ଆତ୍ମବିଶ୍ୱାସ ନାହିଁ, ଯେଉଁମାନେ କ୍ଷମତା ପାଇଁ ଆପୋଷ ବୁଝାମଣା କରନ୍ତି, ଯାହାଙ୍କ ମନରେ ପରିବାରବାଦ ରହିଛି, ଯେଉଁମାନେ ରାଷ୍ଟ୍ରବାଦରୁ ଦୂରେଇ ଯାଉଛନ୍ତି, ଏପରି ମାନସିକତା ଥିବା ଲୋକମାନେ ଜନସାଧାରଣଙ୍କ ଦ୍ୱାରା ଗ୍ରହଣୀୟ ନୁହନ୍ତି। ତେବେ ବାସ୍ତବରେ ପୂର୍ବତନ ଉପମୁଖ୍ୟମନ୍ତ୍ରୀ ତେଜସ୍ୱୀ ଯାଦବ 2025 ବିଧାନସଭା ନିର୍ବାଚନରେ ସରକାର ଗଠନ କରିବାକୁ ଦାବି କରିଛନ୍ତି। ଆର୍ଜେଡି ନେତା କହିଛନ୍ତି ଯେ ଲାଲୁଜୀ ସାମ୍ପ୍ରଦାୟିକ ଶକ୍ତି ଆଗରେ ମୁଣ୍ଡ ନୁଆଇ ନାହାନ୍ତି। ମୁଁ ତାଙ୍କ ପୁଅ, ଆଜି ମୁଁ ଆପଣଙ୍କୁ ପ୍ରତିଶ୍ରୁତି ଦେଉଛି, ଆମେ ନଇବୁ ନାହିଁ, ଆମେ ଯୁଦ୍ଧ କରିବୁ। ଯଦି ସଂଖ୍ୟାଲଘୁମାନେ 2025 ଆଶୀର୍ବାଦ ଦିଅନ୍ତି, ତେବେ ଆମେ ସରକାର ଗଠନ କରିବୁ। ସେ କହିଛନ୍ତି ଯେ ଆଗାମୀ ବିଧାନସଭା ନିର୍ବାଚନରେ ମୁସଲମାନ ସମ୍ପ୍ରଦାୟ ଏହାର ବହୁ ସଂଖ୍ୟାରେ ଅଂଶଗ୍ରହଣକୁ ନିଶ୍ଚିତ କରିବା ଉଚିତ। ବ୍ୟୁରୋ ରିପୋର୍ଟ, ଦିନଲିପି ଲାଇଭ। ଦିନଲିପି ଲାଇଭକୁ ଏବେ ହିଁ ଲାଇକ୍, ଶେୟାର, ସବସ୍କ୍ରାଇବ୍ କରନ୍ତୁ।